ବରଗଡ଼ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ ଶ୍ରେଣୀରେ ଆଲୋଚନା କରୁଥିଲି ଜୈବିକ ସାର ଏବଂ ରାସାୟନିକ ସାର ବିଷୟରେ। ଆମର ପାଠ ଥିଲା ଖାଦ୍ୟ ସମ୍ପଦର ଉନ୍ନତିକରଣ, କିନ୍ତୁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଚଳିତ ବର୍ଷ ପାଇଁ କିଛିଟା ସିଲାବସ୍ ସେମାନେ ସଙ୍କୁଚିତ କରିଛନ୍ତି। ଆମର ଜୀବବିଜ୍ଞାନରେ ଥିବା 6ଟି ଚାପ୍ଟର ମଧ୍ୟରୁ 2ଟି ଚାପ୍ଟରକୁ ବାଦ ଦିଆଯାଇଛି, ଯଥା ଖାଦ୍ୟ ସମ୍ପଦର ଉନ୍ନତିକରଣ ଏବଂ ପ୍ରାକୃତିକ ସମ୍ପଦ ଏବଂ ତାହାର ପ୍ରଦୂଷଣ। ତେବେ ଏ 2ଟି ଚାପ୍ଟରକୁ ବାଦ ଦେଲା ପରେ ଆମର ସିଲାବସ୍ରେ କେବଳ ରହିଛି 4ଗୋଟି ଚାପ୍ଟର, ଯଥା ଜୈବ ବିବିଧତା, ଜୀବକୋଷ ଓ ଏହାର ସଂଗଠନ, ଟିସୁତନ୍ତ୍ର ଏବଂ ରୋଗ ଓ ତାହାର ନିରାକରଣ। ଏ 4ଟି ଚାପ୍ଟର ମଧ୍ୟରୁ ଆମେ ଅଲରେଡ଼ି ଆଲୋଚନା କରିସାରିଛେ ଜୈବ ବିବିଧତା, ଜୀବକୋଷ ଓ ଏହାର ସଂଗଠନ ଏବଂ ଟିସୁତନ୍ତ୍ର। ତେବେ ଆଜି ଆମେ ରୋଗ ଏବଂ ତାହାର ନିରାକରଣ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝ? ପ୍ରଥମେ ଆମେ ସ୍ୱାସ୍ଥ୍ୟ କ'ଣ ତା ବିଷୟରେ ଜାଣିବା। ଇଂରାଜୀରେ ଗୋଟିଏ ପ୍ରୋଭର୍ବ ଅଛି, ଏ ହେଲ୍ଦି ମାଇଣ୍ଡ ଲିଭ୍ସ ଇନ୍ ଏ ହେଲ୍ଦି ବଡି, ଅର୍ଥାତ୍ ଗୋଟିଏ ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମନଟିଏ ବାସ କରିଥାଏ। ତେଣୁକରି ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି କୁହାଯାଏ। ସ୍ୱାସ୍ଥ୍ୟ ହେଉଛି ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ପଦ। ଆମ ଜୀବନରେ ସ୍ୱାସ୍ଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ତେଣୁକରି ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ ଅଟେ। ସାଧାରଣତଃ ଆମ ମନରେ ଗୋଟିଏ ଧାରଣା ଥାଏ ଯେ ଶରୀରର ନିରୋଗ ଅବସ୍ଥା ହିଁ ସ୍ୱାସ୍ଥ୍ୟ ବୋଲି ଆମେ ବୁଝିଥାଉ, ଅର୍ଥାତ୍ ରୋଗରେ ନ ପଡ଼ିବା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କଥା ଆମର ମନେ ପଡ଼େ ନାହିଁ। ସାଧାରଣତଃ ଆମେ କଥାବାର୍ତ୍ତାରେ ସ୍ୱାସ୍ଥ୍ୟ ଶବ୍ଦଟିକୁ ବହୁଳ ଭାବରେ ବ୍ୟବହାର କରିଥାଉ। ତେବେ ସ୍ୱାସ୍ଥ୍ୟ କ'ଣ, ଏହାର ସଂଜ୍ଞା କ'ଣ? ଯଦିଓ ସ୍ୱାସ୍ଥ୍ୟର ଗୋଟିଏ ସଂଜ୍ଞା ଏପର୍ଯ୍ୟନ୍ତ ସଠିକ୍ ଭାବରେ ନିରୂପିତ ହୋଇନାହିଁ, ତେବେ WHO ସଂସ୍ଥା ଦ୍ୱାରା, ଅର୍ଥାତ୍ ୱାର୍ଲ୍ଡ ହେଲ୍ଥ ଅର୍ଗାନାଇଜେସନ୍ ସଂସ୍ଥା ଦ୍ୱାରା ସ୍ୱାସ୍ଥ୍ୟର ସଂଜ୍ଞା ଦିଆଯାଇଛି, ଏବଂ ଏହା 1948 ଏହି ସଂଜ୍ଞାଟି ଦିଆଯାଇଛି। ତେବେ ସ୍ୱାସ୍ଥ୍ୟ ହେଲା ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟାବସ୍ଥାକୁ ସ୍ୱାସ୍ଥ୍ୟ ବୋଲି କୁହାଯାଏ, ଅର୍ଥାତ୍ ଗୋଟିଏ ବ୍ୟକ୍ତିର ଶାରୀରିକ ସୁସ୍ଥତା କ'ଣ। ଯଦି ଗୋଟିଏ ବ୍ୟକ୍ତିର କୌଣସି ରୋଗ ନାହିଁ, ତେବେ ତାହାକୁ ଆମେ ଶାରୀରିକ ଭାବରେ ସୁସ୍ଥ ବୋଲି କହିଥାଉ। ମାନସିକ ସୁସ୍ଥତା କ'ଣ? ହୁଏତ ଗୋଟିଏ ବ୍ୟକ୍ତିର ରୋଗ ନଥାଇପାରେ, କିନ୍ତୁ ତାହାର ମାନସିକ ଅବସ୍ଥା ଯଦି ଭଲ ନାହିଁ, ଅର୍ଥାତ୍ ତା'ର ମସ୍ତିଷ୍କ ଯଦି ଠିକ୍ କରି କାମ କରୁନାହିଁ, ତେବେ ମଧ୍ୟ ଆମେ ତାକୁ ସୁସ୍ଥ ବୋଲି କହିପାରିବା ନାହିଁ। ଏବଂ ଏହା ବ୍ୟତୀତ ସାମାଜିକ ସୁସ୍ଥତା ମଧ୍ୟ ସ୍ୱାସ୍ଥ୍ୟର ଏକ ଅଂଶ ଅଟେ। ଏହା ଅର୍ଥ ହେଲା ଗୋଟିଏ ବ୍ୟକ୍ତି ରୋଗ ମୁକ୍ତ ହୋଇପାରେ, ମାନସିକ ସୁସ୍ଥ ଥାଇପାରେ, କିନ୍ତୁ ସେ ଯଦି ସମାଜ ସହିତ ଭଲ କରି ଖାପ ଖୁଆଇ ଚଳିପାରୁନାହିଁ, ତେବେ ତା'ର ସାମାଜିକ ସୁସ୍ଥତା ଠିକ୍ ନାହିଁ। ତେବେ ସୁସ୍ଥ କହିଲେ ଆମେ ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଓ ସାମାଜିକ ସୁସ୍ଥତାକୁ ବୁଝିଥାଉ। ଜୀବନରେ ସ୍ୱାସ୍ଥ୍ୟର ଏକ ବହୁ ପରିସରୀୟ ବିଭବକୁ ସାକାର କରିବା ପ୍ରାୟତଃ ଅସମ୍ଭବ ଅଟେ, କାରଣ ରୋଗ ହେଉଛି ଉତ୍ତମ ସ୍ୱାସ୍ଥ୍ୟର ବିପରୀତ ଅବସ୍ଥା। ଏବେ ଆମେ ଗୋଷ୍ଠୀଗତ ଏବଂ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ପିଲାମାନେ, ଗୋଷ୍ଠୀଗତ ସ୍ୱାସ୍ଥ୍ୟ କହିଲେ ଆମେ କ'ଣ ବୁଝୁ? ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ, ପ୍ରତିଷେଧକ ଭେଷଜ ତଥା ସାମାଜିକ ଭେଷଜ ଏହିପରି ବିଭିନ୍ନ ନାମରେ ନାମିତ କରାଯାଇପାରେ। ଅର୍ଥାତ୍ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ହେଲା ଆମେ ଯଦି ଗୋଟିଏ ଗୋଷ୍ଠୀର ସ୍ୱାସ୍ଥ୍ୟ ବିଷୟରେ ଆମେ ଚିନ୍ତା କରିବା, ତେବେ ଏହାକୁ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ବୋଲି କହିପାରିବା। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ଗୋଟିଏ ଗୋଷ୍ଠୀର ସାମୂହିକ ସ୍ୱାସ୍ଥ୍ୟ। କୌଣସି ଏକ ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ରହିଲେ ସେହି ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ
ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ହେବ। ଗୋଟିଏ ଜ୍ୱଳନ୍ତ ଉଦାହରଣ ଆମେ ନେବା। ଏବେ ପିଲାମାନେ ତୁମେ ସମସ୍ତେ କରୋନା ମହାମାରୀ ଯୋଗୁଁ ଘରେ ଘରେ ଅଛ। ସରକାର ମଧ୍ୟ ଲକଡାଉନ ସଟଡାଉନ ଘୋଷଣା କରୁଛନ୍ତି। ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନତା ସୃଷ୍ଟି କରାଯାଉଛି। ଏସବୁ କାହିଁକି କରାଯାଉଛି? ଏସବୁ କରାଯାଉଛି ଗୋଷ୍ଠୀଗତ ସ୍ୱାସ୍ଥ୍ୟ ପାଇଁ। ଅର୍ଥାତ୍ କରୋନା ରୋଗ କିପରି ଭାବରେ ବ୍ୟାପି ପାରିବ ନାହିଁ, ଗୋଟିଏ ଗୋଷ୍ଠୀର ସମସ୍ତେ ସୁସ୍ଥ ରହିପାରିବେ, ସେଥିପାଇଁ ଏସବୁ ପଦକ୍ଷେପ ନିଆଯାଉଛି। ଅର୍ଥାତ୍ ଗୋଟିଏ ଗାଁର, ସହରର କିମ୍ବା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ସ୍ୱାସ୍ଥ୍ୟ ଯଦି ଠିକ୍ ରହିବ, ତେବେ ପ୍ରତ୍ୟେକ ବ୍ୟକ୍ତିର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ତେଣୁକରି ଆମେ ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେଇଥାଉଁ। କିନ୍ତୁ ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେଇ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଅବହେଳା କଲେ ଚଳିବ ନାହିଁ। କାରଣ ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ତା ନିଜର ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ସମ୍ବଳ। ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବା ଓ ସ୍ୱାସ୍ଥ୍ୟର ଯତ୍ନ ନେବା ଏକ ବ୍ୟକ୍ତିଗତ ଦାୟିତ୍ୱ ଅଟେ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷାର ଅନେକ ଗୁଡ଼ିଏ ନିୟମ ରହିଛି। ସେସବୁ ନିୟମଗୁଡ଼ିକୁ ଆମେ ପାଳନ କରିବା ଉଚିତ। ଆମେ ସମସ୍ତେ ନିଜ ଖାଦ୍ୟ ସମ୍ପର୍କରେ ସଚେତନ ରହିବା ଉଚିତ। କାରଣ ଆମେ ଯଦି ସୁଷମ ଖାଦ୍ୟ ଖାଇବା, ତେବେ ଆମର ପ୍ରତିଷେଧକ ଶକ୍ତି ବଢ଼ିବ ଏବଂ କୌଣସି ରୋଗ ଆମକୁ ଆକ୍ରମଣ କରିପାରିବ ନାହିଁ। ପୁଣି ସ୍ୱାସ୍ଥ୍ୟ ରକ୍ଷାକୁ ସୁଗମ କରିବା ପାଇଁ ଅନେକ ଗୁଡ଼ିଏ ଅଭ୍ୟାସ ରହିଛି। ସେଗୁଡ଼ିକୁ ଆମେ ମାନିବା ଏବଂ କେତେକ ନିର୍ଦ୍ଦିଷ୍ଟ ରୋଗ କବଳରୁ ଆମେ ମୁକ୍ତ ରହିପାରିବା। ଏହା ସହିତ ରୋଗ ନହେବା ପାଇଁ ପ୍ରତିଷେଧକମୂଳକ ବ୍ୟବସ୍ଥା ଆମେ ଗ୍ରହଣ କରିବା ଉଚିତ। ଅର୍ଥାତ୍ ବିଭିନ୍ନ ପ୍ରକାର ଟୀକା ଆମେ ନେବା ଏବଂ ଆଉ ଯେଉଁ ପ୍ରତିଷେଧକ ବ୍ୟବସ୍ଥା ରହିଛି ସେଗୁଡ଼ିକୁ ଆମେ ଗ୍ରହଣ କରିବା। ତେବେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆମେ ନିଜ ସ୍ତରରେ ସବୁବେଳେ ଚେଷ୍ଟା କରିବା ଉଚିତ। ବ୍ୟକ୍ତିଗତ ଉଦ୍ୟମ ଏବଂ ଗୋଷ୍ଠୀଗତ ଉଦ୍ୟମର ମିଳିତ ପ୍ରଭାବ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଗୋଟିଏ ନିର୍ଭର ପ୍ରତିଶ୍ରୁତି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ସ୍ୱାସ୍ଥ୍ୟ କହିଲେ ଆମେ ଗୋଷ୍ଠୀ ଏବଂ ସମାଜ କଥା ଚିନ୍ତା କଲାବେଳେ, ରୋଗ କହିଲେ ବ୍ୟକ୍ତିଗତ କଥା ଆମେ ଚିନ୍ତା କରିଥାଉଁ। ତେବେ ପିଲାମାନେ, ଆମେ ଆଜି ସ୍ୱାସ୍ଥ୍ୟ କ'ଣ, ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ ତା ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ସୁସ୍ଥ ଏବଂ ନିରୋଗ ମଧ୍ୟରେ ପାର୍ଥକ୍ୟ ଜାଣିବା। ଧନ୍ୟବାଦ।